କ'ଣ କରୁଛୁ? ସ୍କୁଲ ନ ଯାଇକି ପାଠ ପଢୁଛି। ପାଠ ପଢୁଛୁ? ହଁ ଆଉ ତମେ ମୋ ଖେଳ ଅଛି। ମୋ ଦାନ୍ତ କୁଆଡ଼େ ଗଲା? ମୋ ଦାନ୍ତ ନା ଏତେ ସାଲ ଫେଲେ ଏତେ ସବୁ ଏତେ ଦାନ୍ତ ହଉନି ଆଉ ତାପରେ ମୁଁ ଭଲସେ ଖସୁଛି ଯେବେ ତମେ ମୋ ଦାନ୍ତ ହଉନି ଦାନ୍ତ ପୁରା ଫସିଗଲା। କ'ଣ କରିବା ତାହେଲେ? ହସ୍ପିଟାଲ ଯିବା। ହସ୍ପିଟାଲ ଯିବା? ହଁ ଆମେ ଏକ୍ସରେ ଦେଖିବା। ଦାନ୍ତ? ହଁ ଦାନ୍ତର ଏକ୍ସରେ? ହଁ ହଉ, ସାଙ୍ଗମାନଙ୍କୁ ପଚାର ଟିକେ କେଉଁଠି ଟିକେ ଭଲ ଏକ୍ସରେ ହୁଏ କହିବ ନା, ମୁଁ ଟିକେ ଦାନ୍ତ ଏକ୍ସରେ କରିମି। ଟିକେ ମେସେଜ କରିବ କହିଦେ। ମେସେଜ କରିବ। ମୁଁ ଦାନ୍ତ ଟିକେ ଏକ୍ସରେ କରିମି। ଦାନ୍ତ ଟିକେ ଏକ୍ସରେ କରିବେ।